हेलो एवरीवन, वेलकम टू माय यूट्यूब चैनल। तो आपण माने समस्ते जानथिबे तीन दिन धरी एबे रज पर्व सरी जायछि। तो आज होउछि रजर चतुर्थ दिन बा बसुमती स्नान। सेति पई बो पूरा सखाळ उठि नित्य कर्म सारी, सब घर काम भी सारी, एबे गाधी पूरा रेडी हे छि मां को पूजा करिया पई। आ बसुमती मां होछन्ति लक्ष्मी मां, तो आज ही तांकर पूजा करा जाय। जोन रजर चतुर्थ दिन ସେଇଦିନ ମାଆଙ୍କ ପୂଜା କରାଯାଏ। ତ ଆପଣମାନେ ସମସ୍ତେ ଜାଣିଥିବେ ରଜ ହେଉଛି ଓଡ଼ିଶାର ଏକ ମୁଖ୍ୟ ପର୍ବ। ତ ରଜ ପର୍ବ ଓଡ଼ିଶାର ସବୁ ଗଳିକନ୍ଦିରେ ସମସ୍ତେ ପାଳନ କରନ୍ତି। ଆଉ ତା ସହିତ ବି ମାଆଙ୍କ ସ୍ନାନ ବି କରାଯାଏ, ବସୁମତୀ ମାଆଙ୍କ ସ୍ନାନ। ଆଉ ଯେଉଁ ଚାଷ ଯେଉଁ କାମ କରାଯାଏ ନା, ଏଇ ରଜ ପରେ ହିଁ ସବୁ ଚାଷ କାମ କରାଯାଏ। ରଜ ଚାରି ଦିନ ଧରି କିଛି ବି ଚାଷ କାମ କିଛି କରାଯାଏନି, ଏସବୁ ବାରଣ ରଖାଯାଏ। ଆଉ ଏଇ ଯେଉଁ ବସୁମତୀ ମାଆଙ୍କ ସ୍ନାନ ପରେ ହିଁ ଚାଷ କାମ ଆରମ୍ଭ କରାଯାଏ। ଆଉ ପୁଣି ସେମିତି ସବୁଜ ଶସ୍ୟରେ ସବୁ କ୍ଷେତ ଭରିଯାଏ ମାଆଙ୍କ ଆଶୀର୍ବାଦରୁ। ତ ଚାଲୁନୁ ଦେଖିବା ବୋଉ କେମିତି କ'ଣ ପୂଜା କରୁଛି। ତ ଆପଣମାନେ ଜାଣିଥିବେ କେମିତି କ'ଣ ପୂଜା କରାଯାଏ। ତ ଆପଣମାନେ ଯେଉଁଠି ମାଆଙ୍କ ପୂଜା କରିବେ ନା, ସେଇ ସ୍ଥାନକୁ ପୁରା ଭଲସେ ଗୋବର ଦ୍ୱାରା ଟିକେ ଭଲସେ ଲିପି ଦେବେ। ଆଉ ଗୋଟେ ଧୂଆ ପିଢ଼ା ତାକୁ ଆଣି ସେଇ ସ୍ଥାନରେ ରଖିଦେବେ। ଆଉ ଗୋଟେ ଶିଳ ପୁଆ, ଯେଉଁ ଶିଳରେ ଯେଉଁ ବଟା ହୁଏ ସେଇ ପୁଆକୁ ଆଣି ପୂର୍ବମୁଖ କରିକି ରଖିଦେବେ। ଆଉ ତାକୁ ସିନ୍ଦୁର ଚନ୍ଦନ ହଳଦୀ ଦ୍ୱାରା ସଜାଇଦେବେ। ଆଉ ସେ ଯେଉଁ ପିଢ଼ା ଉପରେ ନା ହଳଦୀ ଗନ୍ଧଗଳା ଯିବା ମଥା ଘଷା ଯେଉଁ ତାକୁ ବାଟିକିରି ତା ଉପରେ ରଖିଦେବେ। ଆଉ ଦୁବ କୋଳିପତ୍ର ଫୁଲରେ ତାକୁ ସଜାଇ ଦେବେ ଠାକୁରଙ୍କୁ ମାଆଙ୍କୁ। ଆଉ ତାପରେ ଦୀପ ଧୂପ ନୈବେଦ୍ୟ ଦେଇକି ମାଆଙ୍କୁ ପୂଜା କରିବେ। ଆଉ ଭୋଗ ବି ଦିଆ ହୁଏ ମାଆଙ୍କୁ। ଏମିତି ହିଁ ମାଆଙ୍କର ପୂଜା କରାଯାଏ। ଦେଖନ୍ତୁ ବୋଉ କେମିତି ପୂଜା କରୁଛି। ଏମିତି ହିଁ ଆପଣମାନେ ପୂଜା କରିବେ। ତ ସମସ୍ତେ ସବୁ ମାଆମାନେ ହିଁ ଏମିତି ପୂଜା କରୁଥିବେ, ସମସ୍ତେ ଜାଣିଥିବେ ନା ମାଆଙ୍କ ପୂଜା ଏମିତି ହିଁ ପାଳନ କରାଯାଏ। ମାଆଙ୍କ କୃପାରୁ ସବୁ ଚାଷୀମାନଙ୍କ ଜମିରେ ସବୁଜ ଶସ୍ୟରେ ଭରିଯାଏ। ଆଉ ସେଥିପାଇଁ ମାଆଙ୍କୁ ସ୍ନାନ କରାଯାଏ। ବର୍ଷକରେ ଥରେ ହିଁ ମାଆ ଏମିତି ପୂଜା ପାଆନ୍ତି। ତ ଏବେ ଆମର ପୂଜା ସରିଯାଇଛି। ଆଉ ହଁ, ଆଉ ଗୋଟେ କଥା କହିବାକୁ ଭୁଲିଯାଇଛି, ଯେତେବେଳେ ପୂଜା କରିବେ ନା, ଗୋଟିଏ ନୂଆ ବସ୍ତ୍ର ମାଆଙ୍କ ଉପରେ ରଖିବେ, ମାନେ ସେ ଧୋତି ହେଉ କି ଗାମୁଛା ହେଉ, ନୂଆ ଗାମୁଛା କିଛି ରଖିବେ। ଏମିତି ହିଁ ପୂଜା କରିବେ ଆପଣ। ଆଉ ହଁ, ଆପଣମାନେ ଯଦି ଏ ଯାଏ ବି ମୋ ଚ୍ୟାନେଲକୁ ଲାଇକ୍ ଶେୟାର ଆଉ ସବସ୍କ୍ରାଇବ୍ କରୁନାହାନ୍ତି, ତ ଜଲ୍ଦି ଜଲ୍ଦି ଆସନ୍ତୁ, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ଥ୍ୟାଙ୍କ ୟୁ ଫର୍ ୱାଚିଂ।